ଅଷ୍ଟ୍ରେଲିଆ ବନାମ ଏନ୍ଡିଏ ତିନିଦିନିଆ ମୁକାବିଲାର ଅନ୍ତିମ ଚରଣ। ଶେଷ ଦିନର ବିତର୍କ ଆରମ୍ଭ କରି ଅର୍ଥମନ୍ତ୍ରୀଙ୍କ ଧ୍ୱାଧାର ଆକ୍ରମଣ, କହିଲେ ୟୁପିଏ ଦେଖାଉଥିଲା ସ୍ୱପ୍ନ, ଆମେ କରୁଛୁ ସାକାର। ମଣିପୁର ପ୍ରସଙ୍ଗ ବୋଲି ବିରୋଧୀ କଲେ ମୋଦିଙ୍କୁ ନିଶାନା, ବିପକ୍ଷର ଦମୁହା ନୀତିକୁ ନେଇ ଜ୍ୟୋତିରାଦିତ୍ୟ ଦେଖାଇଲେ ଆଇନା। ଅନାସ୍ଥା ବିତର୍କର ଶେଷ ଦିନରେ ପ୍ରଧାନମନ୍ତ୍ରୀଙ୍କ ଭାଷଣର ଫୁଲ୍ ପିକ୍ଚର ଆସିବା ପୂର୍ବରୁ ଏନ୍ଡିଏ ନେତାମାନେ ଦେଖାଇ ସାରିଥିଲେ ଧମାକେଦାର ଥ୍ରିଲର। ଅନାସ୍ଥା ବନାମ ଆସ୍ଥା ତିନିଦିନିଆ ମୁକାବିଲାର ଫାଇନାଲ ରାଉଣ୍ଡ ଓପନିଂ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କଂଗ୍ରେସ ସରକାର ଓ ମୋଦି ସରକାରଙ୍କ ଭିତରେ ତୁଳନାତ୍ମକ ତଥ୍ୟ ରଖି ବିରୋଧୀଙ୍କୁ ଦେଖାଇଥିଲେ ଆଇନା। ନିର୍ମଳା କହିଥିଲେ ସ୍ୱପ୍ନ ଦେଖାଉଥିଲା କଂଗ୍ରେସ, ମୋଦି କଲେ ସାକାର। କଂଗ୍ରେସ କହୁଥିଲା ହେବ, ଏବେ କୁହାଯାଉଛି ହୋଇଗଲା। ସ୍ୱାସ୍ଥ୍ୟ ସୁବିଧା ମିଳେଗା କରତେ ଥେ ଅଭି ସସ୍ତି ଦବାଇ ଔର ସ୍ୱାସ୍ଥ୍ୟ ସୁବିଧା ମିଲ ଗୟା, ଆସାନୀ ସେ ରାଶନ ମିଳେଗା କରତେ ଥେ ଅଭି ଆସାନୀ ସେ ରାଶନ ମିଲ ଗୟା। ଆପ ଜନତା କୋ ସପନେ ଦିଖାତେ ହୈଁ, ହମ ଜନତା କେ ସପନେ ସାକାର କରତେ ହୈଁ। ଆଣ୍ଡ ୱି ବିଲିଭ ଇନ ଏମ୍ପାୱରିଂ ଅଲ ଆଣ୍ଡ ଆପିସମେଣ୍ଟ ଅଫ ନନ। ଅର୍ଥମନ୍ତ୍ରୀଙ୍କ ତଥ୍ୟ ଭିତ୍ତିକ ଆଟାକ୍ ଏତେ ଜୋରଦାର ଥିଲା ଯେ ବିରୋଧୀ ସାଂସଦଙ୍କ ପକ୍ଷେ ଗୃହରେ ବସି ଶୁଣିବା ସମ୍ଭବ ହେଲା ନାହିଁ, ସେମାନେ କକ୍ଷତ୍ୟାଗ କରିଥିଲେ। ନିର୍ମଳାଙ୍କ ଭାଷଣ ପରେ ଟିଏମ୍ସି ସାଂସଦ ମହୁଆ ମୈତ୍ରା ବିରୋଧୀଙ୍କ ପକ୍ଷରୁ ମୋର୍ଚ୍ଚା ସମ୍ଭାଳିଥିଲେ। ତେବେ ମଣିପୁର ପ୍ରସଙ୍ଗରେ କମ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବେଶୀ କରିଥିଲେ ନିଶାନା। ଜବାବରେ ହୁଗୁଳିର ବିଜେପି ସାଂସଦ ଲକେଟ୍ ବାନାର୍ଜୀ ପଶ୍ଚିମବଙ୍ଗରେ ମହିଳାଙ୍କ ବିରୋଧରେ ହିଂସା ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଦେଖାଇଥିଲେ ଆଇନା। ଦିସ୍ ମୋସନ ଇଜ୍ ଟୁ ବ୍ରେକ୍ ଦିସ୍ ଓମେର୍ତା, ଦିସ୍ କୋଡ୍ ଅଫ୍ ସାଇଲେନ୍ସ ଅନ୍ ମଣିପୁର, ଦ ମୋଷ୍ଟ ପ୍ରେସିଙ୍ଗ ଇସ୍ୟୁ ଅଫ୍ ଦ ଡେ, ୱେର୍ ୱି ଆର୍ ଅଲ୍ ସପୋଜ୍ ଟୁ ରହୋ ଚୁପ୍। ଓ ଥୋଡ଼ି ନା ବୈଠ କର ଆପକି ସୁନେଙ୍ଗେ, ଓ ତୋ ଲାଷ୍ଟ ଦିନ ଆଏଙ୍ଗେ ଔର ଆର ବସ୍ ଅବ ସବ କି ଧଜିଆ ଉଡା କେ ଜାଏ। ୟେ ଲୋଗ ଡେମୋକ୍ରେସି କା ବାତ କରେଗେ, ୟେ ତୋ ହୈ ୱାଲ୍ସ 8 ଅଜୁବା ସାର, ଜୋ ଲୋଗ ପୋଷ୍ଟ ଫଲ ଭାଇଲେନ୍ସ ମେ ମହିଳା କେ ଉପର ଇତନା ଅତ୍ୟାଚାର କିଆ, ଓ ଲୋଗ ଡେମୋକ୍ରେସି କା ବାତ କରତେ ହୈ ସାର। 2011 ସେ ମୁଖ୍ୟମନ୍ତ୍ରୀ ଜବ ସେ ବନା ମହିଳା ମୁଖ୍ୟମନ୍ତ୍ରୀ, ତବ ସେ ସବ ଜାଗା ମେ ମହିଳା କେ ଉପର ଅତ୍ୟାଚାର ହୋତେ ହୈ। ଏହା ପରେ ଥିଲା କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ପାଳି। ତାଙ୍କ ପୁରୁଣା ରେକର୍ଡ ବଜାୟ ରଖି ପ୍ରଧାନମନ୍ତ୍ରୀଙ୍କ ପ୍ରତି କରିଥିଲେ ଅଭଦ୍ର ଟିପ୍ପଣୀ। ଖୋଦ ଗୃହମନ୍ତ୍ରୀ ଅମିତ ଶାହ ଛିଡ଼ା ହୋଇ ଏହାର କରିଥିଲେ ପ୍ରତିବାଦ। ମୁଝେ ଏକ ବାର ୟେ ବୋଲନେ କା ଇଚ୍ଛା ହୋ ରହେ ହୈ କି ଜବ ରାଜା ଅନ୍ଧାର ରହତେ ହୈ, ଧୀତରା ସେ ଜବ ଅନ୍ଧାର ରହତେ ଥେ, उस समय द्रौपदी की बस्तरण हुई थी। माननीय अध्यक्ष जी, इस सदन की एक गरिमा है, देश के प्रधानमंत्री जी के बारे में जिस प्रकार का ये उल्लेख कर रहे हैं, मुझे लगता है ये विपक्ष के नेता के लिए शोभा नहीं देता। आपने उनको या तो कंट्रोल करना चाहिए या तो ट्रेजरी बैंक के एमपी भी ये नहीं सुन पाए। यहाँ पर पड़ितला केंद्र मंत्री ज्योतिरादित्य सिंधिया नरसिंह राव सरकार बड़े 1993 ହୋଇଥିବା ମଣିପୁର ନରସଂହାର ପ୍ରସଙ୍ଗ ଉଠାଇ କଂଗ୍ରେସକୁ ଧୋଇଥିଲେ ସିନ୍ଧିଆ। ଏଥିସହ ଏକାଧିକ ଉଦାହରଣ ଦେଇ କଂଗ୍ରେସର ଦମୁହା ଚରିତ୍ରର କରିଥିଲେ ପର୍ଦ୍ଦାଫାସ। ଏଲ୍ଜେପି ସାଂସଦ ଚିରାଗ ପାଶୱାନ ମଧ୍ୟ ସମାନ ପ୍ରସଙ୍ଗରେ ବିରୋଧୀଙ୍କୁ କରିଥିଲେ ଆଟାକ୍, ଆଉ ମୋଦିଙ୍କ ନେତୃତ୍ୱ ପ୍ରତି କରିଥିଲେ ଆସ୍ଥା ପ୍ରକଟ। ଜୋ ୟେ ଲୋଗ ମୌନ ବ୍ରତ କି ବାତ କରତେ ହୈଁ, ମୈଁ ଇନସେ ପୁଛନା ଚାହତା ହୁଁ। 1993 में जब मणिपुर की जातीय हिंसा में 750 लोगों की जान गई थी, तब तत्कालीन प्रधानमंत्री नरसिम्हा राव जी ने सदन के अंदर मौन व्रत क्यों धारण किया था कि ये अगर दोगली राजनीति नहीं है, ये अगर पॉलिटिक्स ऑफ कन्वीनियंस नहीं है, तो क्या है, मैं पूछना चाहता हूँ। अभी बछवाड़ा में सर एक छोटी सी बच्ची के साथ दुष्कर्म करके 10 साल की बच्ची, उसको तेजाब छिड़क कर उसको जलाकर मार दिया गया, उसके शरीर को अपने ही घर में 10 फीट गड्ढे में उसको दफना दिया गया। दलित महिला के साथ सर मुजफ्फरपुर में दुष्कर्म करके उसके शरीर को 2 टुकड़ों में काट कर अर्धनग्न व्यवस्था में सर खेत में फेंक दिया गया। क्यों नहीं गए ये लोग वहां पर, अपने गठबंधन को तो मजबूत करने गए, पर क्यों नहीं ऐसे परिवारों से जाकर मिले। तो सर ये सेलेक्टिव रिस्पॉन्सिबिलिटी जब निभाते। लोकसभा संख्या गणित रे मजबूत मोदी सरकार को ऊपर अनास्था प्रस्ताव रत
कौन फरक पड़ा ना बरम विरोधी दुमुहा चरित्र फोल खोल को सरकारी पक्ष को मिलगला बड़ मौका। ब्यूरो रिपोर्ट, अर्गस न्यूज़।